ଦେଖନ୍ତୁ, ଆଜି ଯେଉଁ ଶବଟି ବର୍ତ୍ତମାନ ଜବତ କରିଦେଇଛି ନରାଜ, ସେ ଶବଟି ସ୍ପଷ୍ଟ ଜଣାପଡ଼ୁଛି ସେଟା ସୀତାରାମ ମୁର୍ମୁଙ୍କ ନୁହେଁ, ଯାହାକି ପୋଲିସ ଏବଂ ଏନ୍ଡିଆର୍ଏଫ୍ ଯେଉଁ ଟିମ୍ ଥିଲେ ସେମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଉଁ ଶବଟି ଆଜି ଜବତ ହୋଇଛି ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ସେଟା ଗୋଟିଏ ଦିନ ଶବ ନୁହେଁ, ଅର୍ଥାତ୍ ସେ ପାଖାପାଖି ଦୀର୍ଘ ଦିନ ହେଲା ସେ ପାଣି ଭିତରେ ଥିଲା, ଯେହେତୁ ତାର ଚେହେରାଟା ବା ପୂରାପୂରି ଭାବରେ ପାଚି ଯାଇଥିଲା। କିନ୍ତୁ ଯେଉଁ ସଂଗଠନର ସଦସ୍ୟ ସବୁ ଥିଲେ, ଯେଉଁ ସାବିତ୍ରୀ ଜନସେବା ସଂଗଠନ, ତାଙ୍କର ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସେମାନେ ଯେହେତୁ ଅଛି ନା ଶବକୁ ନେଇକି ଏସ୍ସିବି ମେଡିକାଲ ନେଇକି ଯାଇଛନ୍ତି, ଏବଂ ଏବେ ବି ତାଙ୍କର କର୍ମକର୍ତ୍ତାମାନେ ସେମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ସ୍ଥାନୀୟ ପୋଲିସ ସେମାନେ ଆସିକି ମଧ୍ୟ ଏଠି ପହଞ୍ଚିଥିଲେ, ସେମାନେ ତନାଘନା ବର୍ତ୍ତମାନ କରୁଛନ୍ତି, ଏବଂ ଏନ୍ଡିଆର୍ଏଫ୍ ଯେଉଁ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ବି ଖୋଜାଖୋଜି ବର୍ତ୍ତମାନ କରୁଛନ୍ତି। ତାଙ୍କର ପାଖାପାଖି 4ଟି ବୋଟ୍ ଯାଇଛି ସେ ମୁଣ୍ଡଡ଼ିଠାରେ, ମୁଣ୍ଡଡ଼ି, ନରାଜ ଏବଂ ଯୋବ୍ରା, ଏସବୁ ଅଞ୍ଚଳରେ ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ପ୍ରକୃତରେ ସୀତାରାମ ମୁର୍ମୁଙ୍କର ସେ ନିଖୋଜ ଯେହେତୁ ଗତକାଲିଠାରୁ ହୋଇଥିଲେ, ସେ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କ ସ୍ଥିତି କେମିତି ଅଛି, ଏବଂ ଅନ୍ୟପଟେ ଯେଉଁ ହାତୀଟି ମଧ୍ୟ ନିଖୋଜ ହୋଇଥିଲା ତା'ର ମଧ୍ୟ କୌଣସି ଖୋଜ ଖବର ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ମିଳିଛି ତା'ର ମଧ୍ୟ ମୃତ୍ୟୁ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏଇ କଥାଟି ଯଦି ସ୍ପଷ୍ଟ ଭାବରେ ଆମେ କହିପାରିବା, ଯେଉଁ ଆଜି ଶବଟି ଜବତ ହୋଇଛି ଏହା ଯେହେତୁ ଅଚିହ୍ନା ଶବ, ତା'ର ପରିଚୟ ମିଳିପାରି ନାହିଁ, ଏବଂ ତାହା ତାଜା ବା ଯେଉଁ ଗତକାଲିର ଯେତେବେଳେ ଶବ ପାଣିରେ ବୁଡ଼େ ଯେଉଁ ଅବସ୍ଥା ବର୍ତ୍ତମାନ ଥିଲା, ସେ ଅବସ୍ଥାରେ ସେ ଶବଟି ନଥିଲା, ଏବଂ ପାଖାପାଖି ସେ ଦୀର୍ଘ ଦିନ ହେଲା ସେ ପାଣି ଭିତରେ ଥିଲା, ସେଠି ସେ ସ୍ପଷ୍ଟ ଭାବରେ ସେ ଶବଟି ଜଣାପଡ଼ୁଥିଲା। କିନ୍ତୁ ଏବେ ବି ସେ ଏନ୍ଡିଆର୍ଏଫ୍ ପକ୍ଷରୁ, ଓଡ୍ରାଫ୍ ପକ୍ଷରୁ ଖୋଜାଖୋଜି ଚାଲିଛି ପ୍ରକୃତରେ ସୀତାରାମ ମୁର୍ମୁ କେଉଁଠି ଅଛନ୍ତି, ଏବଂ ତା'ର ବର୍ତ୍ତମାନ ତନାଘନା ଯୁଦ୍ଧ ଆରମ୍ଭ ହୋଇଛି। କୋଟି କୋଟି ତାଳମେଳର ଅଭାବ ରହୁଛି ବୋଧ ହୁଏ, ସେଥିପାଇଁ ଏଭଳି ଭାବରେ ଭୁଲ ଖବର ସାମ୍ନାକୁ ଆସିଲା। SRC ନିଜେ ମଧ୍ୟ ସ୍ପଷ୍ଟ କଲେ, ଯେଉଁ ଶବଟି ଜବତ ହୋଇଛି ନରାଜରୁ ତାହା ସୀତାରାମ ମୁର୍ମୁଙ୍କର, ଯାହାକି SRC ନିଜ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲା। କିନ୍ତୁ ଯେହେତୁ ତାଙ୍କର ତାଳମେଳ, ତାଙ୍କର ଅଭାବ ରହିଥିବା ଯୋଗୁଁ ଏଭଳି ଭାବରେ ଭୁଲ ଖବର ସାମ୍ନାକୁ ଆସିଛି। କାହିଁକିନା ଯେଉଁ ଶବ ବର୍ତ୍ତମାନ ଜବତ ହୋଇଛି ନରାଜରୁ ତାହା ସ୍ପଷ୍ଟ ଜଣାପଡ଼ିଗଲା ସୀତାରାମ ମୁର୍ମୁଙ୍କ ନୁହନ୍ତି, ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଅଛନ୍ତି, ସେମାନେ ଏବେ ବି ଖୋଜାଖୋଜି କରୁଛନ୍ତି। ତାଙ୍କର କମାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନେ ସାର୍ ମତଲବ ଯେଉଁ ସ୍ଥିତିରେ ବର୍ତ୍ତମାନ ଦେଖୁଛୁ, ତାଙ୍କର କମାଣ୍ଡିଂ ଅଫିସର ଏବଂ ତାଙ୍କର ଅଧିକାରୀ ସେମାନେ ମଧ୍ୟ ଏଠି ଆସିକି ଉପସ୍ଥିତ ହୋଇଛନ୍ତି। ତାଙ୍କର ଟିମ୍ ବର୍ତ୍ତମାନ ସୁଦ୍ଧା ସଜାଗ ହେଉଛି ଯେ ସେମାନେ ବର୍ତ୍ତମାନ ଖୋଜାଖୋଜି ଅଭିଯାନ ବା ଖୋଜା ଅଭିଯାନ ବର୍ତ୍ତମାନ ସେମାନେ ଯିବେ, ତଦନ୍ତ କରିବେ, ତନାଘନା କରିବେ। ପ୍ରକୃତରେ କେଉଁଠି ଅଛନ୍ତି କମାଣ୍ଡିଂ ଅଫିସର ଅଛନ୍ତି ଏନ୍ଡିଆର୍ଏଫ୍ର, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ପ୍ରକୃତରେ କେଉଁଠି ଅଛନ୍ତି ସାର୍, ବର୍ତ୍ତମାନ କେମିତି ସ୍ଥିତି ଚାଲିଛି ଆଉ କ'ଣ ଖୋଜାଖୋଜି ଚାଲିଛି, ଆଜି ସବୁଜ ମିଳିଲା ଯେ ସବୁଠି ପ୍ରକୃତରେ ସାର୍ କାହାର ଆଉ ଜଣାପଡ଼ୁଛି କି ସେ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ରହିଛି? अभी जो है सिचुएशन और जगह के हिसाब से 4 जगह पे सर्च ऑपरेशन कंटिन्यू चल रहा है, और 8 बोट जो है कंटिन्यू ऑपरेशन में लगी हुई हैं। मुंडली के पास 2 बोट लगी हुई है, नाराज पे 2 लगा हुआ है, जोबरा पे 2 बोट लगी हुई है, और काटा जोड़ी पे वहाँ पे 2 बोट लगी हुई है। कंटिन्यू सर्च चल रहा है। अभी एक जो है बॉडी जो रिकवर हुई अननोन पर्सन की, उसको हैंड ओवर कर दिया गया है, बट जो हमारा ओड्राफ का जवान मिसिंग है उसका सर्च ऑपरेशन स्टिल कंटिन्यू है। कितनी मदद से आप लोगों की ये जो ऑपरेशन चल रही है उसको मतलब खोज के लिए, और जो आपके 8 टीमें जो हैं, कितने लोग उसमें शामिल हैं? वो डिपेंड करता है, टीम में जो है पूरी टीम होती है, बट बोट पे जो है हमको सर्च के हिसाब से जा रहे हैं, तो उसके हिसाब से एक बोट पे 4 आदमी, 6 आदमी जरूरत के हिसाब से बैठाए जाते हैं। वाटर कंडीशन भी देखनी पड़ती है, वाटर की करंट भी देखनी पड़ती है, वो सब चीज़ों के हिसाब से हम ऑपरेशन कर रहे हैं, और कंटिन्यू सर्च चल रहा है। हम लोग सुबह आप लोग मतलब ऐसे चल कर रहे हैं? सुबह जो है हम लोगों ने जो फर्स्ट डे लाइट होती है उसके साथ ही ऑपरेशन स्टार्ट कर दिया था। मॉर्निंग में हम लोगों ने 4:00 मॉर्निंग से ही हमने प्रिपरेशन स्टार्ट कर दी थी, और लोकेशन हम लोग साइट पर पहुँच गए थे, और जैसे ही जो है हम लोगों ने 6 बजे से हमने ऑपरेशन स्टार्ट कर दिया है, 6 बजे से पहले ही स्टार्ट हो चुका है। उम्मीद क्या लगती है, मतलब वो जो कल जिस तरह से वहाँ पर दुर्घटना घटी, वो डेड बॉडी कहाँ पे, मतलब उम्मीद क्या लगती है जब अगर वो मतलब कहाँ पे गया उनका बॉडी या फिर किसी? ये वाटर की जो करंट है उस पर डिपेंड करते हैं बहुत कुछ, नदी के किनारों पर भी डिपेंड करता है, जो कर्व है उस पर डिपेंड करता है, और कुछ भी जो है कुछ सर्टेन कुछ कहा नहीं जा सकता, कुछ निश्चित रूप से नहीं बता सकते कहाँ तक बॉडी जा सकती है, उसके बारे में कुछ बता नहीं सकते, बट जो हमारे प्रीवियस एक्सपीरियंस है उसके बेस पर हम लोग सर्च चला रहे हैं। ଆମ ସହିତ ଥିଲେ ଏନ୍ଡିଆର୍ଏଫ୍ର କମାଣ୍ଡିଂ ଅଫିସର ଥିଲେ 3rd ବଟାଲିୟନ୍ ମୁଣ୍ଡଡ଼ି, ଏବଂ ସେ ଯେହେତୁ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ, ସେ ଯାହାକି ଆମକୁ ବର୍ତ୍ତମାନ ସୂଚନା ଦେଲେ ଯେ ପାଖାପାଖି 8ଟି ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ସୀତାରାମ ମୁର୍ମୁଙ୍କୁ ଖୋଜିବାରେ ବର୍ତ୍ତମାନ ସେମାନେ ଲାଗିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଲାଗିଛନ୍ତି। 2ଟି ଟିମ୍ ମୁଣ୍ଡଡ଼ିରେ, 2ଟି ଟିମ୍ ନରାଜରେ, 2ଟି କାଠଯୋଡ଼ି, ଏବଂ 2ଟି ମହାନଦୀ ଯୋବରା ପାଖରେ, ପାଖାପାଖି 8ଟି ଟିମ୍ ଏନ୍ଡିଆର୍ଏଫ୍ର ବର୍ତ୍ତମାନ ଲାଗିଛନ୍ତି, ଏବଂ ସେମାନେ ସୀତାରାମ ମୁର୍ମୁ ଯେଉଁ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ସର୍ଚ୍ଚ ଅପରେସନ୍ ଜୋରଦାର ଜାରି ରଖିଛନ୍ତି।
କରିଛନ୍ତି ଏବଂ ଆହୁରି ଗୋଟିଏ ସ୍ପଷ୍ଟ ସୂଚନା ସେ ଦେଇଛନ୍ତି, ପ୍ରକୃତରେ ଆଜି ଯେଉଁ ଶବଟି ଜବତ ହୋଇଛି ଦରାଜ ପକ୍ଷରୁ ସେଇଟା ଅଚିହ୍ନା ଶବ, ତାର କୌଣସି ପରିଚୟ ମଧ୍ୟ ମିଳିପାରେ ନାହିଁ। ଯେତେବେଳେ ଏଇଟା କୋର୍ଟ ନା କୋର୍ଟ ଆମେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ ଘଟଣା ରହିଛି ଏବଂ ସୀତାରାମ ମୁର୍ମୁଙ୍କର ପ୍ରକୃତରେ ଶବଟି କେଉଁଠୁ ଯାଇଛି, କାହିଁକିନା ଯେଉଁ ଗତକାଲି ଯେଉଁ ଜାଗାରେ ସେ ବୋଟ୍ ଦୁର୍ଘଟଣାଟି ହୋଇଥିଲା ସେଇଟା ଯେହେତୁ ପାଣିର ସୁଅ ବା ସ୍ରୋତ ମଧ୍ୟ ଅଧିକ ଥିଲା, ସେଥିପାଇଁ କୋର୍ଟ ନା କୋର୍ଟ ସେ ଶବ ସେଇ ଜାଗା ବା ତାଙ୍କର ସେ ନିଖୋଜ ହୋଇଯାଇଥିଲେ, ପ୍ରକୃତରେ ସେ କେଉଁଠି ଲାଗିଛନ୍ତି, ସେ ନରାଜରେ କି କାଠଯୋଡ଼ିରେ କି ମହାନଦୀରେ, ତ ଏସବୁ ଲୋକେସନକୁ ବର୍ତ୍ତମାନ ଜୋରଦାର କରି ଖୋଳତାଡ଼ କରୁଛି ବର୍ତ୍ତମାନ NDRF ଟିମ୍, ଏବଂ ଆଶା ଅଛି ଖୁବ୍ ଶୀଘ୍ର ସୀତାରାମ ମୁର୍ମୁଙ୍କର ପତ୍ତା ମଧ୍ୟ ମିଳିଯିବ।